ନମସ୍କାର ଦର୍ଶକ ବନ୍ଧୁ, ଆଜି ପୁଣି ଥରେ କମିଲା ସୁନା ଓ ରୂପାର ଦାମ। ଆଜି ଭାରତର ପ୍ରମୁଖ ସହରମାନଙ୍କରେ ବହୁମାତ୍ରାରେ କମିଛି ସୁନା ଓ ରୂପାର ଦାମ। ତେବେ ଆପଣ ଯଦି ଆଜି ସୁନା କିମ୍ବା ରୂପା କିଣିବାକୁ ଯାଉଛନ୍ତି, ତେବେ ଜାଣି ରଖନ୍ତୁ ଆଜି ଆପଣମାନଙ୍କ ସହରରେ କେତେ ରହିଛି 24 ଓ 22 କ୍ୟାରେଟ୍ ସୁନାର ମୂଲ୍ୟ। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଜି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 67,730 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 64,500 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ସେହିପରି ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 69,720 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 66,400 ଟଙ୍କା ଥିବା ନେଇ ଦେଖିବାକୁ ମିଳୁଛି। ନ୍ୟୁ ଦିଲ୍ଲୀରେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 68,990 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 65,027 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ସେହିପରି ମୁମ୍ବାଇରେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 68,880 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 65,600 ଟଙ୍କା ଥିବା ନେଇ ରେକର୍ଡ କରାଯାଇଛି। ଆଉ ଏପଟେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 69,720 ଟଙ୍କାରେ ବିକ୍ରି କରାଯାଉଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 66,400 ଟଙ୍କାରେ ବିକ୍ରି ହେଉଥିବା ନେଇ ରେକର୍ଡ ହୋଇଛି। ସେହିପରି ଭୁବନେଶ୍ୱରରେ ଆଜି ରୂପା କିଲୋଗ୍ରାମ ପିଛା 90,900 ଟଙ୍କାରେ ବିକ୍ରି କରାଯାଉଥିବା ନେଇ ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ସୁନା ଓ ରୂପାର ଲାଟେଷ୍ଟ ଅପଡ଼େଟ୍ ପ୍ରାଇସ୍, ଯାହା ଆପଣମାନେ ଏବେ ଜାଣିବାକୁ ପାଇଲେ। ତେଣୁ ସବୁଦିନ ଏହିଭଳି ସୁନା କିମ୍ବା ରୂପାର ଲାଟେଷ୍ଟ ଅପଡ଼େଟ୍ ପ୍ରାଇସ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ରଖନ୍ତୁ।